ନମସ୍କାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍କୁ ସ୍ୱାଗତ କରୁଛୁ, ମୁଁ ହରିଶ। ଆସନ୍ତୁ ଦେଖିବା ଆଜିର ଖବର। ହାଟପଦାର କିଛି ପନିପରିବା ବ୍ୟାପାରୀ ପ୍ରତିଦିନ ଉମା ଟକିଜ୍ ରାସ୍ତା ଉପରେ ପନିପରିବା ବିକ୍ରୟ କରୁଥିବାରୁ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି। ଅନ୍ୟପଟେ ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହୋଇଯାଉଥିବାରୁ ସ୍ଥାନୀୟ ସ୍ଥାୟୀ ଦୋକାନୀମାନେ ଆଜି ନିଜର ଦୋକାନ ବନ୍ଦ ରଖି ଅଧା ଘଣ୍ଟା ଧରି ଲେଙ୍ଗୁମିଶ୍ର ଛକରେ ରାସ୍ତାରୋକ କରିଥିଲେ। ପୁଲିସର ବୁଝାମଣା ପରେ ଦୋକାନୀମାନେ ଆନ୍ଦୋଳନରୁ ହଟିଥିଲେ। ପରେ ଦୋକାନୀମାନେ ମ୍ୟୁନିସିପାଲିଟି ଇଓ ଶ୍ରୀ ରାଓଙ୍କ ସହିତ ଦେଖା କରି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଅନୁରୋଧ କରିବାରୁ ଶ୍ରୀ ରାଓତ ଆସନ୍ତାକାଲି ଅସ୍ଥାୟୀ ପନିପରିବା ବ୍ୟବସାୟୀଙ୍କୁ ସେଠାରୁ ଜେଲ୍ ରୋଡ଼କୁ ସ୍ଥାନାନ୍ତରଣ କରିବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ମୋର ନାଁ ସପନ କୁମାର ମିଶ୍ର, ମୁଇଁ ଉମାଟୋଇ ରୋଡ଼ର ରେସିଡ଼େନ୍ସିଆଲ ମୁଇନୁର ବାସିନ୍ଦା ହେଁ। ଆଉ ଇନୁ ଯେନ୍ ସମସ୍ୟା ଆଜି ଷ୍ଟ୍ରାଇକ୍ କରାହେଇଛେ, ଇଟା ଆକ୍ଚୁଆଲରେ ଇ ଯେନ୍ ଚାଷୀମାନେ ବସୁଥିଲେ ଆଗରୁ, ଚାଷୀମାନେ ନାଇଁ ବସିକରି ଏତକର ବେପାରୀମାନେ ବସି ବସିଲେନ। ଆଉ ଏନ୍ତା ପ୍ରକାରର ଆମକୁ ରାସ୍ତାଘାଟ ଜାମ୍ ହେଇଯାଉଛେ, ଆମେ ଘରୁ ବାହାରି ନାଇଁ ପାର୍ବା, ଛୁଆକେ ସ୍କୁଲ ଛାଡ଼ି ଯିବାର୍ ଲାଗି ଇ ଛକେ ଆଇବାର୍ ଲାଗି ଆମକୁ ଅସୁବିଧା ହେଇଯାଉଛେ। ତ ବାରମ୍ବାର କହିଲା ସତ୍ତ୍ୱେ ବି ଇଓକେ କୁହାହେଇଥିଲା, ଇଓ ଆସିକରି କମିଟମେଣ୍ଟ ବି କରିଥିଲେ ଉଠିଯିବା ବୋଲିକରି, ତ ଦିନେ ଉଠିଲା ବି ଫେର ତାର ଆର ଦିନ ଆସିକରି ଏଇ ପ୍ରକାରର ସମସ୍ୟା ଫେର ଲାଗି ରହିଛେ। ଏମାନଙ୍କୁ ସବୁ ପ୍ରକାରର କରାହେଲା, କିଛି ମାନେ ଶୁଣିବା ଲାଗି ନାରାଜ। ମାନେ ଇନୁ ଚାଷୀମାନେ ବସୁଥିଲେ ଆମକୁ କିଛି ଅସୁବିଧା ନାଇଁ ଥାଏ, ବେପାରୀମାନେ ଆସିକରି ବସି ବସିଲେନ, ଆଉ ସେଇଟା ଗୋଟେ ତାର ମାନେ ଦାଦାଗିରି ହେଲା ବାଗିରି ହେଇଗଲାନ। ଆମେ ମାନେ ଘରୁ ଆମର ରେସିଡ଼େନ୍ସିଆଲ ଯାଇକରି ଘରୁ ବାହାରି ନାଇଁ ପାର୍ବାର, ଆମେ ସେଥିଲାଗି ବାଧ୍ୟ ହେଇକରି ଆଜି ରାସ୍ତା ରୋକ କରାହେଇଛେ। ଅଭିଯୋଗ କରିଥିଲୁ, ବିଧାୟକ ଆସିଥିଲେ, ବିଧାୟକ ଆମକୁ କମିଟମେଣ୍ଟ ବି କରିଥିଲେ, ଫୋନ୍ ବି କରିଥିଲେ, ନେକ୍ସଟ ଡେ ରେସ୍ପନ୍ସ ବି ହେଇଥିଲା, କିନ୍ତୁ ଫେର ସେଇ ଅବସ୍ଥାକେ ସେଇ ଅବସ୍ଥା। ଉମାଟକି ରୋଡ଼ର ସ୍ଥାୟୀ ବାସିନ୍ଦା, ସ୍ଥାୟୀ ଦୋକାନଦାର, ଘର ବି ଅଛେ, ରେସିଡ଼େନ୍ସିଆଲ ବି ଅଛେ। ମୋର ନାଁ ହେଉଛି ଦିବ୍ୟ କିଶୋର ମିଶ୍ର। ଆମର ଇନୁ ବିଗତ ଦୁଇ ହପ୍ତାହ ଆଗରୁ ଆମେ ମ୍ୟୁନିସିପାଲିଟି ଅଫିସ୍କେ ଯାଇକରି ଆସୁରାନ୍ସ ମେମୋରାଣ୍ଡମ୍ ଦେଇକରି ଆଇଥିଲୁ, ଏସ୍ବିକେ ମେମୋରାଣ୍ଡମ୍ ଦେଇକରି ଆଇଥିଲୁ, ଆଉ କଲେକ୍ଟରକେ ମେମୋରାଣ୍ଡମ୍ ଦେଇକି ଆଇଥିଲୁ ଯେ ଇ ଯେନ୍ ସ୍ଥାୟୀ ଅସ୍ଥାୟୀ ସବ୍ଜି ବଜାର ଯେନ୍ ଦୋକାନ ଉପରେ ବସି ଯାଉଛେ ଦୋକାନ ସାମ୍ନାମାନଙ୍କୁ, ଏଥିଲାଗି ଟ୍ରାଫିକ୍ ଜାମ୍ ହେଉଛେ, ବିକ୍ରି ବଟା ମନ୍ଦା ହେଉଛେ, ଲୋକଙ୍କର ବହୁତ ଅସୁବିଧା ହେଉଛେ, ସ୍କୁଲ ଛୁଆମାନେ ବି ବହୁତ ତକଲିଫ ପାଉଛନ୍, ଛୁଟି ହେଲା ବେଳେ ପଢ଼ା ହେଲା ବେଳେ ବି। ସେଥିଲାଗି ବୋଲିକିରି ଆମେ ଦୁଇ ହପ୍ତାହ ଆଗରୁ ମେମୋରାଣ୍ଡମ୍ ଦେଇଥିଲୁ, ସେ ତାର କିଛି ରେସ୍ପନ୍ସ ନାଇଁ ମିଳିଲା, ସବୁ ଖାଲି ଆସୁରାନ୍ସ ଦେଉଛନ୍, କାମ କିଛି ନାଇଁ ହେଉଥାଏ। ଆଜି ବାଧ୍ୟ ହୋଇକରି ଆମେ ଦୋକାନଦାରମାନେ ରୋଡ଼କୁ ଓହ୍ଲାଲୁ। ଲେଙ୍ଗୁମିଶ୍ର ଛକେ ଆଜି ବିଗତ ଅଧା ଘଣ୍ଟା ହେଲା ବନ୍ଦ କରାହେଇଥିଲା, ଯେମିତିକି ପୁଲିସ ଷ୍ଟାଫ୍ ଆସୁରାନ୍ସ ଦେଇକରି ଯାଇଛନ୍ତି, ଯେ କାଲି ସକାଳେ ମ୍ୟୁନିସିପାଲିଟିରୁ ଷ୍ଟାଫ୍ ପ୍ଲସ୍ ଆମ ଷ୍ଟାଫ୍ ପ୍ଲସ୍ ଆପଣଙ୍କର ଦୋକାନଦାର 15 କମିଟି ଆପଣ ତିଆରି କରୁ, ଯେନ୍ମାନେ ଆସିକରି ଆମ ସାଙ୍ଗରେ ରହିକରି ସବୁ କ୍ଲିୟର କରାବେ। ସେଇ ଆସୁରାନ୍ସ ବସ୍ ଇଏକେ ନେଇକରି ଆମେ ଦୋକାନ ଆସି ଦୋକାନ ବଜାର ଖୋଲିକରି ରାସ୍ତା ଖୋଲା ହେଇଛି, ଇହାଦେ ଖୋଲିବୁ ଇହାଦେ ହେଇକି ହେଇକି ହେଇ ନାଇଁ ଯଦି ହେଲା ବୋଲେ କାଲି ଫେର ଆମେ ରାସ୍ତାକେ ଆସିକରି ଫେର ଲେଙ୍ଗୁମିଶ୍ର ଛକେ ବନ୍ଦ କରମୁ, ସେତିକି ବେଲେ ଆର କିଛି ନାଇଁ ଶୁଣାଯାଏ। ଏକଜୁଟ ଅଫିସର ବରଗଡ଼ ମ୍ୟୁନିସିପାଲିଟି, ସେ ବସିବା ନେଇକି ଆମେ ତ ପୂର୍ବରୁ ସେ ବ୍ୟବସାୟୀମାନେ ବି ମୋ ପାଖରେ ଆମକୁ ଆସିକି କମ୍ପ୍ଲେନ୍ କରୁଥିଲେ, ତାପରେ ମୁଁ ମଝିରେ ଥରେ ଦୁଇ ଥର ଖଣ୍ଡେ ଆମର ଅନରେବୁଲ MLA ବି ସେ ଜିନିଷଟାକୁ ରାସ୍ତାଟାକୁ କ୍ଲିୟର କରିବା ପାଇଁ ସେ ବି କହିଥିଲେ। ଆଗରେ ଆମ ଷ୍ଟାଫ୍ ପ୍ଲସ୍ ପୋଲିସ ଏଇଠି କଣ୍ଟିନ୍ୟୁଅସ୍ଲି ବୋଧେ 2-3 ଦିନ ଖଣ୍ଡେ ଯାଇକି ସେମାନଙ୍କୁ ଉଠେଇଛନ୍ତି, ଆସିଛନ୍ତି, ଏମାନେ ଉଠେଇକି ବସିବେ, ତାପରେ ପୁଣି ସେମାନେ ବସିଯିବେ, ଯେଉଁଟାକି ସେ ପୋଲିସ ହେଉ କି ମ୍ୟୁନିସିପାଲିଟି ହେଉ ତାକୁ ଜଗିକି ସେଠି ରହିବା ତ ସମ୍ଭବ ନୁହଁ। ଆକୁଡ଼ିଲି ସେଥିପାଇଁ ସେମାନେ ସେ ଆକ୍ଚୁଆଲି ମାନେ କ'ଣ ପ୍ରାକ୍ଟିକାଲି ବି ସେ ଯେଉଁ ଟାଇପ୍ର ସେମାନେ ବସୁଛନ୍ତି ସେଠି ଯିବା ଆସିବା, ଆଉ ସେ ରୋଡ଼ଟାକୁ ପୁରା ଇଏ କରିକି ଟ୍ରାଫିକ୍ ପ୍ରୋବ୍ଲେମ୍ ହେଇଯାଉଛି, ଯେଉଁଟାକି ସାଧାରଣ ସାଇକେଲଟେ ବି ଯାଇପାରିବନି। ତେଣୁ ସେମାନଙ୍କର ସେଇ ଇଏକୁ ନେଇକି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଆସନ୍ତାକାଲି ଏଠି ଜେଲ୍ ରୋଡ଼ରେ ସେମାନଙ୍କୁ ବସେଇବୁ। ତେଣୁ ଆମେ ବି ସକାଳୁ ଆମ ଷ୍ଟାଫ୍ମାନଙ୍କୁ ବି ତ କୁହାହେଇଛି, ମାନେ ପୋଲିସ ସାଙ୍ଗରେ ଟିକେ ଇଏ କରିକି କୋଅର୍ଡ଼ିନେଟ୍ କରିକି ସକାଳ 6 ସୁଦ୍ଧା ଯାଇକି ସେମାନଙ୍କୁ ସିଫ୍ଟ କରିବେ ଏଠିକି। ଏଇଥିଲା ଆଜିର ଖବର। ଅଧିକ ଖବର ପାଇଁ ଯୋଡ଼ି ରୁହନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ସହିତ।